ସବୁ ସମସ୍ୟାର ସମାଧାନ ଏବଂ ସବୁ ପରିଶ୍ରମର ଫଳ ଆମକୁ ତ ନିଶ୍ଚିତ ମିଳିଥାଏ ଦର୍ଶକ ବନ୍ଧୁ, ଯଦି ଆମେ ଦୃଢ଼ ପ୍ରତିଜ୍ଞ ହୋଇଯିବା, ଦୃଢ଼ ପ୍ରତିଜ୍ଞା ନେଇଯିବା ଯେ କୌଣସି ଗୋଟେ ମହତ୍ କାର୍ଯ୍ୟକୁ ଆମେ କରି ଦେଖେଇବା, ତାହେଲେ ସବୁ ଅସମ୍ଭବ ମଧ୍ୟ ଆମ ପାଇଁ ସମ୍ଭବ ହେଇପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମକୁ। ପ୍ରତି ମାସ ପରି ଏଇ 2023 ମସିହାର ମଇ ମାସର ମାସିକ ରାଶିଫଳ କାର୍ଯ୍ୟକ୍ରମ ମୁଁ ନେଇ ଆସିଛି ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର କର୍ମକ୍ଷେତ୍ରର କଥା, ଏ ମାସରେ ଆପଣଙ୍କର ଆର୍ଥିକ ଦିଗ କେମିତି ରହିବ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, ବ୍ୟବସାୟ, ପାରିବାରିକ ଦାମ୍ପତ୍ୟ ଜୀବନ, ବିଭିନ୍ନ ପ୍ରକାରର ଶୁଭକର୍ମ, ଏଗୁଡ଼ିକ ଆପଣଙ୍କର ଏ ମାସରେ କେମିତି ହେବ, କ'ଣ ରହିଛି ଏହାର ଭବିଷ୍ୟବାଣୀ, ଏହି ପ୍ରସଙ୍ଗ ଉପରେ ମୁଁ ଖୁବ୍ ସଂକ୍ଷିପ୍ତରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସମୟ ବେଶୀ ବିଳମ୍ବ କରିବି ନାହିଁ। ମୁଁ ଏଠି ଟିକେ କହି ରଖିବାକୁ ଚାହୁଁଛି ଯେ ପୂର୍ବ ମାସରେ ମୁଁ ଯେଉଁ ରାଶିଫଳର କାର୍ଯ୍ୟକ୍ରମ ନେଇ ଆସିଥିଲି, ଆପଣମାନେ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି ଯେ ହଁ, ଆପଣଙ୍କ ରାଶିଫଳର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆମେ ଉପଲବ୍ଧି କରୁଛୁ। ତେଣୁ ଆପଣମାନଙ୍କର ଏତାଦୃଶ ମତାମତ ପାଇଁ ମୁଁ ନିଶ୍ଚିତ ଭାବରେ ଉତ୍ସାହିତ ହେଉଛି ଏବଂ ମୋର ଶ୍ରମ ସାର୍ଥକ ହେଉଛି ବୋଲି ମୁଁ ମନେ କରୁଛି। ତେଣୁ ଆପଣ ଏ ରାଶିଫଳର କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ଏହାର ବାସ୍ତବିକତାକୁ ଅନୁଭବ କରନ୍ତୁ। ଏଇ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ ଯେଉଁ ରାଶିଫଳର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଏ, ତାହା ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ଟିକେ ନିଆରା ଢଙ୍ଗରେ, ଟିକେ ସ୍ୱତନ୍ତ୍ର ଢଙ୍ଗରେ ଏହି ରାଶିଫଳକୁ ପ୍ରସ୍ତୁତ କରାଯାଇଥାଏ। ତେଣୁ ଏହାର ବାସ୍ତବିକତାକୁ ଆପଣ ଅନୁଭବ କରନ୍ତୁ। ଆଉ ଆସନ୍ତୁ, ଆପଣଙ୍କର ଏଇ ମେ ମାସଟି କେମିତି କଟିବ, ଏଇ ପ୍ରସଙ୍ଗ ଉପରେ କଥା ପ୍ରବାହକୁ ଆଗକୁ ନେବା ଆଗରୁ ଟିକେ ଆମେ ଦେଖିନେବା ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ସ୍ଥିତି କେମିତି ରହିଛି ଆପଣଙ୍କ ରାଶି ପାଇଁ। ରବି, ରାହୁ, ବୁଧ, ବୃହସ୍ପତି ଚାରୋଟି ଗ୍ରହ ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି। ଏକାଦଶ ଭାବରେ ଆପଣଙ୍କୁ ରବି ଶୁଭ ଫଳ ପ୍ରଦାନ କରିବେ। ରାହୁ, ବୃହସ୍ପତି, ବୁଧ ଏସବୁ ଗ୍ରହ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ତେବେ ଆପଣଙ୍କର ଜନ୍ମରେ ବୃହସ୍ପତି, ଜନ୍ମରେ ଶୁକ୍ର ଆପଣଙ୍କର ରହିବ। ଜନ୍ମ ରାଶିରେ ଆପଣଙ୍କର ଶୁକ୍ର ଅବସ୍ଥାନ କରିବେ। ଶୁକ୍ର ଆପଣଙ୍କୁ ଟିକେ ଶୁଭ ଫଳ ପ୍ରଦାନ କରିବେ ନାହିଁ। ଦ୍ୱିତୀୟରେ ଆପଣଙ୍କର ମଙ୍ଗଳ ରହିକରି ଆପଣଙ୍କର ଟିକେ ଖର୍ଚ୍ଚ ବୃଦ୍ଧି କରାଇପାରେ। ପଞ୍ଚମରେ କେତୁ ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବ ନାହିଁ। ନବମରେ ଆପଣଙ୍କର ଶନି ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥାକୁ ଆମେ ଯଦି ଲକ୍ଷ୍ୟ କରିବା ଏବଂ ଆମେ ଦେଖିବା ଆମର କର୍ମକ୍ଷେତ୍ରର କଥାକୁ, ତାହେଲେ ନୂଆ ନୂଆ ଯୋଜନାମାନ ଏଇ ମେ ମାସରେ ଆପଣ ନୂଆ ନୂଆ ପଦକ୍ଷେପମାନ ହାତକୁ ନେଇ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବେ ଏବଂ ଆପଣ ନୂଆ ନୂଆ ଯୋଜନାମାନ ହାତକୁ ନେଇ ବେଶ କିଛି କର୍ମକ୍ଷେତ୍ରରେ ପ୍ରଗତି ହାସଲ କରିବାର ଜଣାଯାଏ। ତେବେ କର୍ମକ୍ଷେତ୍ର ଆପଣଙ୍କର ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ। କିନ୍ତୁ ଆପଣ ଜାଣନ୍ତି ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ଭିତରେ ଟିକେ ଆଳସ୍ୟତା ଯେ ଗୁଣ ରହିଛି, ଏ ଆଳସ୍ୟତାକୁ ଆପଣ ଛାଡ଼ି ଯଦି ପରିଶ୍ରମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପରିଶ୍ରମର ଯଥାର୍ଥ ମୂଲ୍ୟକୁ ଆପଣ ପାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆର୍ଥିକ କଥା ଯଦି ଦେଖିବା, ଏଇ ମେ ମାସରେ ଆପଣଙ୍କର ଆର୍ଥିକ ଦିଗଟି କେମିତି ରହିବ? ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ଆପଣ ଏଇ ମେ ମାସରେ ପୁଞ୍ଜି ନିବେଶ କରିପାରନ୍ତି ନୂଆ ବ୍ୟବସାୟ କ୍ଷେତ୍ରରେ ବା ଆପଣଙ୍କର ଅଧିକ ରୋଜଗାର କରିବା ଉଦ୍ଦେଶ୍ୟ ନେଇ ଆପଣ ନିଜର ପୁଞ୍ଜି ନିବେଶ କରିପାରନ୍ତି। ଆପଣଙ୍କର ବିଭିନ୍ନ ସୂତ୍ରରୁ ରୋଜଗାର ଭଲ ହେଲେ ମଧ୍ୟ ଆପଣ ଯେଉଁ ପୁଞ୍ଜି ନିବେଶ କରିବେ, ତାହାଦ୍ୱାରା ଆପଣଙ୍କର ଟିକେ ଆର୍ଥିକ ଚିନ୍ତା ବଢ଼ିଯାଇପାରେ। ତା ଛଡ଼ା ଆପଣଙ୍କର ବିବାହ, ବ୍ରତ, ପୂଜା ପାଠ, ଗୃହ ନିର୍ମାଣ, ଯାନବାହନ କ୍ରୟ ଏବଂ କୌଣସି ଶୁଭ ମାଙ୍ଗଳିକ କର୍ମ ପାଇଁ ମଧ୍ୟ ଆପଣଙ୍କର ଏ ମାସରେ ଖର୍ଚ୍ଚ ବୃଦ୍ଧି ହେଇପାରେ। ତେଣୁ ଖର୍ଚ୍ଚ ବୃଦ୍ଧି ପାଇଁ ଆପଣ ଟିକେ ଚିନ୍ତିତ ମଧ୍ୟ ହେଇପାରନ୍ତି। ସେଥିପାଇଁ ଆପଣ ଯତ୍ନଶୀଳ ହୁଅନ୍ତୁ। ଏବଂ ଆସନ୍ତୁ ଜାଣିବା, ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଏଇ ମାସରେ ଆପଣଙ୍କର ମୂତ୍ରାଶୟ ସମ୍ବନ୍ଧୀୟ, ଚର୍ମରୋଗ ସମ୍ବନ୍ଧୀୟ, ଥଣ୍ଡା, ଆଳସ୍ୟ, ଆଣ୍ଠୁଗଣ୍ଠୁ ଯନ୍ତ୍ରଣା ଏବଂ ମାନସିକ ଅବସାଦ ଯଦି ଦେଖାଯାଉଛି, ତାହେଲେ ଆପଣ ନିୟମିତ ଭାବରେ ଯୋଗ ପ୍ରାଣାୟାମ କରନ୍ତୁ। ସକାଳୁ ଟିକେ ପ୍ରାତଃ ଭ୍ରମଣରେ ବୁଲନ୍ତୁ। ସବୁଜ ପନିପରିବା ଖାଆନ୍ତୁ। ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ। ଏବଂ ଯଦି ମୁଁ ଏଇଭଳି ଯେ କଥା ଗୁଡ଼ିକ କହିଲି, ମୂତ୍ରାଶୟ ସମ୍ବନ୍ଧୀୟ, ଚର୍ମ ରୋଗ, ଥଣ୍ଡା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ବା ମାନସିକ ଅବସାଦ ଯଦି ଆପଣଙ୍କର ଲାଗି ରହୁଛି, ମେଣ୍ଟାଲ ଡିପ୍ରେସନ ଯଦି ଲାଗି ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଟିକେ ଅଭିଜ୍ଞ ଚିକିତ୍ସକମାନଙ୍କର ସହାୟତା ମଧ୍ୟ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଆପଣ ଆଦୌ ଅବହେଳା କରନ୍ତୁ ନାହିଁ। ଏବଂ ଆପଣଙ୍କର ଶିକ୍ଷା କଥା ଯଦି ଦେଖିବା, ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ପିଲାମାନେ ନୂଆ ଆଗ୍ରହ, ନୂଆ ଉଦ୍ଦୀପନା ନେଇ, ନୂଆ ଉତ୍ସାହକୁ ନେଇ ନୂଆ ନୂଆ ପାଠ ପଢ଼ିବା ପାଇଁ ମନୋନିବେଶ କରିବେ। ଏଇ ମାସରେ ପିଲାମାନେ ନୂଆ ନୂଆ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ। ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏ ମାସରେ ନୂତନ କର୍ମ ନିଯୁକ୍ତି ଆଶାୟୀ ପ୍ରାର୍ଥୀମାନେ ନୂତନ କର୍ମ ନିଯୁକ୍ତିର ଭଲ ସୁଯୋଗ ମଧ୍ୟ ପାଇବେ। ସେଥିପାଇଁ ନିଜକୁ ପ୍ରସ୍ତୁତ ରଖିବା ଦରକାର। ସେଥିପାଇଁ ନିରନ୍ତର ଉଦ୍ୟମ ରହିବା ଦରକାର। ତେବେ ଯେଉଁମାନେ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ଏ ମାସରେ ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି ଏବଂ ସୁନାମ ଅର୍ଜନ କରିପାରନ୍ତି। ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖି ଅନ୍ୟମାନେ ଆପଣଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରିପାରନ୍ତି। ତେବେ ବାଣିଜ୍ୟ ବ୍ୟବସାୟ କଥା ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ନୂଆ ନୂଆ ପଦକ୍ଷେପମାନ ନେଇ ଦ୍ରୁତ ଗତିରେ ବେଶ ଆଗେଇ ଚାଲିବେ। ଏକଥା ତ ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି। ତେବେ ଗୋଟିଏ କଥା ଆପଣଙ୍କୁ କହିବି ଯେ ଗୋଟିଏ କଥା, ଆପଣ ସର୍ବପ୍ରଥମେ ଆଳସ୍ୟତାକୁ ପରିତ୍ୟାଗ କରନ୍ତୁ ଏବଂ କର୍ମଠ ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆପଣ ପାରିବାରିକ ଦାମ୍ପତ୍ୟ ଜୀବନରେ ତଥା ଆପଣଙ୍କର ସହଯୋଗୀ କର୍ମଚାରୀ ବା ବନ୍ଧୁ ବା ସାଙ୍ଗସାଥୀ, ଏମାନଙ୍କ ସହିତ ଉତ୍ତମ ବୁଝାମଣା ରକ୍ଷା କରି ଚଳିତ ମାସରେ ଟିକେ ଚାଲନ୍ତୁ। ଆପଣଙ୍କର ପରିବାରରେ ଟିକେ ଅଶାନ୍ତି ମଧ୍ୟ, ଅଶାନ୍ତି ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣଙ୍କର ପରିବାରରେ ଏବଂ ଦାମ୍ପତ୍ୟ ଜୀବନରେ ଟିକେ ସହଯୋଗ ସମନ୍ୱୟର ଅଭାବ ଟିକେ ଦେଖାଯାଇପାରେ। ବନ୍ଧୁମାନେ ଆପଣଙ୍କର ଅପ୍ରିୟ ହୋଇପାରନ୍ତି। ସେଥିପାଇଁ ଆପଣ ଯଥାସମ୍ଭବ ପ୍ରୟାସ କରନ୍ତୁ, କେମିତି ସମସ୍ତଙ୍କ ସହିତ ଆପଣ ଉତ୍ତମ ବୁଝାମଣା ରକ୍ଷା କରି ଆଗକୁ ଆପଣ ଆଗେଇ ଚାଲିବେ। ତେବେ ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣ ଚଳିତ ମାସରେ ଯେଉଁମାନେ ବିବାହ ଯୋଗ୍ୟ ପୁତ୍ର କନ୍ୟାମାନେ ରହିଛନ୍ତି, ନୂତନ ପ୍ରସ୍ତାବ ଆସିପାରେ। ବିବାହ, ବ୍ରତ, ଶୁଭ ମାଙ୍ଗଳିକ କର୍ମ ଆପଣଙ୍କ ଘରେ ଅନୁଷ୍ଠିତ ହୋଇପାରେ। କୌଣସି ପୂଜା ପାଠ, ତୀର୍ଥ ଭ୍ରମଣ ଯୋଗ ମଧ୍ୟ ଚଳିତ ମାସରେ ରହୁଛି। ତେଣୁ ଆପଣଙ୍କର କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ବା ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି ପ୍ରାପ୍ତ ହେବା, ଏସବୁ ଗୁଡ଼ିକ ମଧ୍ୟ ଆପଣଙ୍କର ଚଳିତ ମାସରେ ରହୁଛି। ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ ଆପଣ ପ୍ରତ୍ୟେକ ଗୁରୁବାରରେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ଫୁଲଟି ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇ ଆପଣ ଗ୍ରହମାନଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି ହେଇପାରିବେ। ତେବେ ପ୍ରିୟ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆଜିର ଏଇ ଯେ ମେ ମାସର ରାଶିଫଳ ସମ୍ପର୍କରେ ମୁଁ ଆଲୋଚନା କଲି, ଆଜି ଯେଉଁ ଆଲୋଚନା କଲି, ଏ ଆଲୋଚନା, ଏଇ ଯେ ଭବିଷ୍ୟବାଣୀ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିବି। ଏବଂ ଯଦି ଆପଣଙ୍କୁ ମୋର କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ଏଇ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲକୁ। ଏବଂ ପୁଣି ଆମେ ଆସନ୍ତା ମାସରେ ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।